ବିଶ୍ୱାସ ଆସ୍ଥା ଓ ପୂଜାର୍ଚ୍ଚନାର ପ୍ରତୀକ ଦୋଳ। ଇତିମଧ୍ୟରେ ଧୁମଧାମରେ ପାଳନ ହୋଇଛି ଦୀର୍ଘ 500 ବର୍ଷର ବାଳକାଟି ପଞ୍ଚୁ ଦୋଳ ମିଳନ। ରାଜଧାନୀ ଉପକଣ୍ଠରେ ଥିବା ବାଲିଅନ୍ତା ବ୍ଲକ ବାଳକାଟି ଅଞ୍ଚଳର ପ୍ରସିଦ୍ଧ ପଞ୍ଚୁଦୋଳ ମିଳନ ହରିହର ଭେଟ ଏବଂ ଫଗୁ ଖେଳ ସହିତ ଶେଷ ହୋଇଛି। ଯେଉଁଥିରେ ଭକ୍ତମାନଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଗତ ଶନିବାର ଠାରୁ ଆରମ୍ଭ ହୋଇ ଏହା ଗତକାଲି ଶେଷ ହୋଇଛି। ପ୍ରଥମେ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବ ଥାନପତି ଦେବଙ୍କର ବାଳକାଟି ମିଳନ ପଡ଼ିଆକୁ ପ୍ରବେଶ ପରେ ଗୋଟିଏ ପରେ ଗୋଟିଏ ମୋଟ 53 ଦୋଳ ବିମାନ ପଡ଼ିଆରେ ପ୍ରବେଶ କରିଥିଲେ। ଓଡ଼ିଶାରେ ହରିରାଜପୁର ପରେ ବୋଧ ହୁଏ ବାଳକାଟି ନମ୍ବର 2 ନମ୍ବରରେ ଆସିବ। ଏ ଯେଉଁ ପଞ୍ଚୁଦୋଳ ମେଳଣ ଖାଲି ସାରା ଖାଲି ଜୟଦେବ ନିର୍ବାଚନ ମଣ୍ଡଳୀ ନୁହେଁ, ଅନ୍ୟ ନିର୍ବାଚନ ମଣ୍ଡଳୀ ଲୋକ ମଧ୍ୟ ଆସିଥାନ୍ତି। ଖାସ୍ କର ରାଜଧାନୀ ନିକଟରେ ଥିବା ରାଜଧାନୀ ଭୁବନେଶ୍ୱରରୁ ମଧ୍ୟ ବହୁ ଲୋକ ଆସିଥାନ୍ତି। ଏଇ ଯେ ମହାତ୍ମା ରହୁଛି ହରିହର ଭେଟ, ହରିହର ଭେଟ ମାନେ ଆମର ଯେଉଁ ମେଳନ ହେଉଛି ତା'ର ନା ପ୍ରକୃତର ଅର୍ଥ ହେଉଛି ମିଳନ, ହରିହରଙ୍କର ମିଳନ। ଅଭିର ଯେ ଫଗୁ ଆମେ ଯେମିତି ରଙ୍ଗ ଖେଳୁଛୁ ମଣିଷ, ପ୍ରଭୁ ବି ସେମିତି ରଙ୍ଗ ଖେଳନ୍ତି। ସେ ଆମେ ଯେଉଁ ରଙ୍ଗ ଖେଳୁଛୁ ସେ ରଙ୍ଗ ନୁହେଁ, ସେ ପ୍ରେମର ରଙ୍ଗ ଖେଳନ୍ତି। ପ୍ରଥମେ ଦୋଳ ବିମାନଗୁଡ଼ିକୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ଭକ୍ତମାନେ ଦର୍ଶନର ସୁଯୋଗ ପାଇଥିଲେ। ଶହ ଶହ ଲୋକ ଅନେକ ମାନସିକ ନେଇ ଦେବାଦେବୀଙ୍କୁ ଦର୍ଶନ ପାଇଁ ଆସିଥାନ୍ତି। ଆଉ ଏଠାକୁ ଯିଏ ଯେଉଁ ମାନସିକ ନେଇ ଆସିଥାଏ ତାହା ପୂରଣ ହୁଏ ବୋଲି ମଧ୍ୟ କହିଛନ୍ତି ଏଠାକୁ ଆସିଥିବା ଭକ୍ତଗଣ। ମେଳନ ସାଙ୍ଗକୁ ବିଭିନ୍ନ ଦୋକାନ ବଜାର, ଖାଦ୍ୟ ଏବଂ ଘରକରଣା ସାମଗ୍ରୀ ମଧ୍ୟ ଏଠାରେ ଉପଲବ୍ଧ ହୋଇଥାଏ, ଯାହାଫଳରେ ଭକ୍ତମାନେ ଏକାସାଙ୍ଗେ ଦିଅ ଦର୍ଶନ ସହ ବିଭିନ୍ନ ସାମଗ୍ରୀ ମଧ୍ୟ ଏଠାରୁ ନେଇଥାନ୍ତି। ବଳଙ୍ଗା କହନ୍ତି ହେଲା ଦୋଳ ମେଳନ, ବାଳାଘାଟିଆ ମେଳ ହେଲା ଫଗୁ ମେଳନ, ଆଉ ହରିରାଜପୁର ହେଲା ଆମର ବାଣର ଫେମସ। ଆପଣ ଯେକୌଣସି ମନସ୍କାମନା ରଖିବେ ଏଠି ପୂର୍ଣ୍ଣ ହେବ। ଏଇଠି ଆମର ଆଶପାଶରେ ଯେତେ ସବୁ ଦେବଦେବତା ରହିଲେ ଏଠି ମେନ୍ ହେଉଛି ଆମର ସ୍ୱପ୍ନେଶ୍ୱର ଦେବ ହେଲେ ମେନ୍ ଆମର ଥାନପତି, ତାପରେ ଚାରିପଟେ ଆମର ଯେତେ ସବୁ ରାଧାକୃଷ୍ଣ ରହିଲେ ସମସ୍ତେ ଏଇଠି ଚାରି ମାନେ ଏରିଆ ଯେତକ ସେଠି ଆସିକି ଏଠି ମାନେ ଦୋଳ ସହିତ ବସନ୍ତି। ପ୍ରଭୁ ଆରାଧ୍ୟ ଦେବତା ଆମର ପାତଳପୁଟି ଠାକୁର, 500 ବର୍ଷର ପୁରାତନ ଠାକୁର ଆମ ପ୍ରତାପ ଶାସନର, ଆଉ ଠାକୁରଙ୍କର ମହାତ୍ମା ଏମିତି ଯାହା ତମେ ମାନସିକ କରିବ ତାଙ୍କ ଆଜ୍ଞାରେ ସବୁ କଥା ପୂରଣ ହେବ। ମୋର ଯେଉଁ ମାନସିକ ଥିଲା ସେ ମାନସିକଟା ମୋର ପୂର୍ଣ୍ଣ ହୋଇଯାଇଛି, ମୁଁ ସେଥିପାଇଁ ପ୍ରତିବର୍ଷ ଆସିକି ଏଠି ଫଗୁ ମିଞ୍ଚିକି ଯାଉଛି। ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଳନ ପରେ ଏହା ହେଉଛି ସର୍ବବୃହତ ମେଳନ। ଏହି ମେଳନ ପ୍ରତିବର୍ଷ କିପରି ଆହୁରି ଭଲ ଭାବେ ପାଳିତ ହୋଇପାରିବ ସେ ନେଇ ଭବିଷ୍ୟତରେ ଚେଷ୍ଟା କରାଯିବ ବୋଲି କହିଛନ୍ତି ବାଳକାଟି ପଞ୍ଚୁଦୋଳ ମେଳନ କମିଟିର ମେମ୍ବରମାନେ। ଭୁବନେଶ୍ୱର ବାଳକାଟିରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।